আগে দে বেক করে বাবা বাবা কুলোল পকে দে ସିଏ କଲା ହଁ ଏତିକି ଦୀପ ତିନିଥର ସାତଥର আসছে সেটা গুলি দে আগাটা বান্ধ দে ଭଲ ଓ ଦିଦିଟା କିନ୍ତୁ ତା ରିମି ଗୋଟେ ଭଉଣୀ ତୁ ଗୋଟେ ଭଉଣୀ ଏଟା ରିମି ତରଫରୁ ମୋ ବାବୁ ଆଜି ରାକ୍ଷୀ ମୋ ବାବୁ ଆଜି ରାକ୍ଷୀ ବାନ୍ଧିଲା ମୋ ବାବୁ ଆଜି ରାକ୍ଷୀ ହେଇଗଲା ହଁ ଲାଷ୍ଟଟା ଦେ ଜାଣିଛୁ এইଟାରେ ପୁରା ଲାଷ୍ଟ এইটা ହେଲେ ତାକୁ ଟାଇଟ୍ କରିବ ଟିକେ ହଁ ହଁ ହେତିକି ହେତିକି ଦେଖି ମୋ ବାବା ଦିଦି କହୁଥିଲେ ଖୁଆଇଦେ ମିଠା ଖୁଆଇଦେ ଦିଦି ଖୁଆଇଦବ ଗୋଟେ ନହେଲେ ବିଲେଇ ହେଇଯିବନି କି ଦି ଜଣ ଯା ବସ ଦି ଜଣ ଯା ବସ ଏଟାକୁ ଆ ବସିକି ଖାଇଦେଲା ଏଠି ବସେ ଏଇଠି ଦେ ରହ ସେଇଟା ଖାଇବୁ ତୁ ଗୋଟାଟା ମତେ କଏଟା ला রাখ ମୋ ବାବୁ ରାକ୍ଷୀ କହିଦେ ହାପି ରାକ୍ଷୀ ବାଏ ବାଏ ରାକ୍ଷୀ ବାଏ ବାଏ କୁତ୍ତା